ବର୍ତ୍ତମାନ ଜୟ ଜଗନ୍ନାଥ ସାଙ୍ଗମାନେ ୱେଲକମ୍। ମୁଁ ଆପଣଙ୍କର ୟୁଟ୍ୟୁବର ବି ବିଜୟ। ବର୍ତ୍ତମାନ ମୁଁ ହୀରାକୁଦର ମହାନଦୀରେ ଯେଉଁ ଆମେ ବର୍ତ୍ତମାନ ବୋଟିଂ କରୁଛୁ, ଦେଖନ୍ତୁ ପାଖାପାଖି ଆମେ ମହାନଦୀର ଭିତରକୁ 30 କିଲୋମିଟର ଭିତରକୁ ଆସୁଛୁ। ଏଇଟା ମୋର ଯେଉଁ ଇଏରେ ଅଛି, ଆପଣମାନେ ଫ୍ରଣ୍ଟରେ ଦେଖିପାରୁଥିବେ, ଏଠି ଫିସରୀ ଅଫ୍ ଗଭର୍ଣ୍ଣମେଣ୍ଟର ମାଛ ଚାଷ ପାଇଁ ଇଏ କରାଯାଉଛି। ବହୁତ ଗୁଡ଼ିଏ ଜାଗା ନିଆଯାଇଛି ଯେଉଁଠିକି ଫିସ୍ କଲ୍ଟିଭେସନ୍ କରାହେଉଛି, ଚାଷ କରାହେଉଛି। ଆଉ ଦେଖିପାରୁଥିବେ ପାଖାପାଖି ବହୁତ ସିନେରୀ ଅଛି ବୋଲି ଦେଖିବା ପାଇଁ। ଆମର ବର୍ତ୍ତମାନ ବୋଟ୍ ମ୍ୟାନ୍ ଅଛନ୍ତି ଗୁନା ଭାଇ, ଆମ ସମସ୍ତଙ୍କର ସେ ପ୍ରିୟ। ଦେଖୁଛନ୍ତି ଗୁନା ଭାଇ କି ସ୍ମାଇଲ୍ ଦେଉଛନ୍ତି, ତା ସ୍ମାଇଲ୍ ଦେଖିବା ଆଉ ପାଖ ନେଚର୍ର ଆପଣ ଦେଖିପାରୁଥିବେ। ସେଥିପାଇଁ ପ୍ରକୃତି କବି ରାଧାନାଥ ରାୟ କହିଥିଲେ, ଉତ୍କଳ କମଳା ମନେ ପଡ଼ିନି, ଉତ୍କଳ କମଳା ବିଳାସ ଦ୍ରିଗିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଚିଲିକାର ତୁ ଚାରୁ ଅଳଙ୍କାର ସଦୃଶ, ଉତ୍କଳ ଭବନେ ସଭାର ଭଣ୍ଡାର। ଏଣୁ ପ୍ରକୃତି ଦେଖିକି କେତେ କେତେ କବି କିଏ କ'ଣ କହିଛନ୍ତି। ସେଥିପାଇଁ ଇଂଲିଶ୍ର ଜଣେ ଫେମସ୍ ପଏଣ୍ଟ ଜନ୍ କିଟ୍ସ ମଧ୍ୟ କହିଥିଲେ, ଥିଙ୍ଗସ୍ ଅଫ୍ ବ୍ୟୁଟି ଜୟ ଫର୍ ଏଭର୍, ମାନେ ସୁନ୍ଦର ଦୃଷ୍ଟିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଥିପାଇଁ ପ୍ରକୃତି ବହୁତ କିଛି ଆମକୁ ଦେଇଛି, ପ୍ରକୃତିର ରୂପ ଲାବଣ୍ୟକୁ ଆମେ ଉପଭୋଗ କରିବା ପାଇଁ ଆଜି ମହାନଦୀର ଗର୍ଭକୁ ଚିରିକି ଆମେ ଭିତରକୁ ଆସୁଛୁ। କେତେ ଭିତରେ ପହଞ୍ଚିଲାଣି, ବହୁତ ଏକ୍ସାଇଟେଡ଼, ଡର ବି ଲାଗୁଛି, ଦେଖାଯାଉ। ଆଉ ବାଦରେ ମୁଁ ଆପଣଙ୍କ ସହିତ ଦେଖା ହେବି ପୁଣି ମୋର ଆଗାମୀ ନୂଆ ଭିଡ଼ିଓରେ, କେଉଁଠି ଆମେ ବୁଲୁଛୁ, କେଉଁ ଜାଗାକୁ ଯାଇଛୁ, କେତେ ଏକ୍ସାଇଟିଂ ଭିଡ଼ିଓ ପୁଣି ଅଛି, ଆପଣମାନେ ଦେଖିବେ। ଆଉ ମୋ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ୱେଲକମ୍, ଟାଟା।